नमस्कार मुतपन एवं श्रीमंदिर रत्नभंडार को नहीं चारिड़े चर्चा कौन अच्छी रत्नभंडारे रत्नभंडारे केते अलंकार केते प्रकार रत्नभंडारे हीरा नीला और मोती माणिक्यर मूल्य केते जानापी समस्त मनरे उत्कंठा रही सबुठ बड़ उत्कंठा हो रत्नभंडार केमिति अच्छी से अच्छी कौन कहीं रहस्यमय अटे रत्नभंडार आज आम आपंक एमती जन व्यक्ति सहित भेट कराइबु जी निजे आखिरे देखी रत्नभंडार को से होती श्रीमंदिर तत्कालीन सहकारी प्रशासक रवींद्र नारायण मिश्र शेष पर्यंत कथा शुणु आपण समस्त उत्कंठार अवसान घटव रवींद्र नारायण मिश्र को भेटी आम सहयोगी अजेश मल्लिक और स्थिति भल ना ताकि बर्तमान कौन स्थित रही आसन नजर पक श्रीमंदिर रत्नभंडार खोलिया नहीं बर्तमान चर्चा जोर धरती अनेक समय नहीं दाबी उठू यार भितर एएसआई रत्नभंडार जांच आग्रह प्रकाश करम सहित अच्छा तत्कालीन श्रीमंदिर प्रशासक रवींद्र नारायण मिश्र अच्छा सहित आलोचना करवा जो रत्नभंडार प्रसंग में किभली समय जेहतु रत्नभंडार खोल जाता किभली खोल जाता से स्थित कौन थी मोटामोटी भावे जाना सर प्रथम न्यूज 18 ओडिया को स्वागत करुँ आपन सर जो समय रत्नभंडार खोलागला आप समय श्रीमंदिर आसीस्टाट आडमिनिस्ट्रेटर थे आम सर जानवाक चाहिए से किभली आप रत्नभंडार को प्रथम क्वेश्चन किभली पशिले कौन सा स्थिति थी आप कौन देखी थे प्रथम रत्नभंडार एक रहस्यमय विषय वस्तु कहले ठीक हम जगन्नाथ मंदिर अति मूल्यवान प्रकोष्ठ जहाँ कहटा हूँ रत्नभंडार तादर हीरा नीला मोती माणिक्य ठारु आरंभ करी विभिन्न प्रकार धातुर अलंकार मान रखा जाई एवं से अलंकार जे जो रखा जाई रत्नभंडार साधारण मुख्यतः दुईट भागे विभक्त गोटे हूँ बाहर रत्नभंडार आ गोटे भीतर रत्नभंडार बाहर रत्नभंडार दैनंदिन दरकार होता सब अलंकार मान रखा जाए तथा यथात्र जो बेस हुए ठाकुर जहाँ बेस हुए दैनंदिन जहाँ बेस हुए सुना बेस जहाँ सब लगे सब अलंकार रखा जाए भीतर रत्नभंडार एमती जिनस रखा जाए जो अलंकार रखा जाए से गुड़ा व्यवहार कराए ना साधारणतः अंत केत विशेष अकेजन में व्यवहार कराए बाहर रत्नभंडार चाबी तीन जन पाखे थाए गोटे हूँ भंडार मेकअप जे हूँ सेवक आउ गोटे चाबी थाए गजपति महाराज पाखे आ तृतीय चाबी थाए प्रशासक पाखे मुझु आसीस्टाट आडमिनिस्ट्रेटर थी सहकारी प्रशासक थी से मो पाखे चाबीटी रखा जाता विभिन्न समय आवश्यक है बार रत्नभंडार खोल जाए तीन जन एकाठी नेवक गजपति प्रशासक एकाठी ना बाहर रत्नभंडार खोली पार ना तेणु तीन जन खोल जाए बहुत थर खोल जा अलंकार बाहर लिस्ट गोटे होता है से लिस्ट सब लेखा कौ कौ अलंकार बाहर केबे बाहरला किए किए उपस्थित समस्त उपस्थित दस्खत करा जाए कि गोटे प्रोसीडिंग करा जाए समस्त दस्खत करते रखा जाए पुणी बैक कर दिया जाए बेस सरी जाए तार आवश्यकता सरी जाए पुणी फेर दि जाए यहाँ बाहर रत्नभंडार भीतर रत्नभंडार तो रहस्यपूर्ण भीतर रत्नभंडार को सबू रहस्य घेरी रही भीतर रत्नभंडार हूँ गोटे जगह जो अत्यंत मूल्यवान अलंकार रखा जाए हीरा नीला मोती माणिक्य सब भितर अच्छी रघुनाथ बेस जोटा 1905 होनी तार सुंदर तिलक रखा जा रघुनाथ राम राम लक्ष्मण जो तिलक पिंधुले रखा जा कुंडल रखा जापर आउ सब अति जहाँ कहते मूल्यवान एवं अत्यंत रहस्यपूर्ण हूँ केतक राजा बहुत राजा मुकुट रखा जा गजपति महाराज जो राजा मानक जीतु पराजय करते से माने सरेंडर कर दौर समर्पण कर दौले कौन ना मुकुट समर्पण कर दौले राजा पाखे हार मानते पराजय स्वीकार करते से मुकुट मान आ रखा जातरत्नभंडार से मुकुट मान कौ राजा रखा जाता था इतिहास एवं आमको बहुत कथा जड़े दिता आम ओडा किपर कौ कौ राजा मान परास्त करते आम राज्य केत विस्तार लाभ करता
किंतु तार मुकुट बार्ता हिसाब नाही किंतु बहुत मुकुट रखा जाय छ सर मु एटी आ गोटे दिस जानियो चाहिबी जे रत्नभंडार संपूर्ण रहस्यमय रही छि समस्त जाई परंतिन समस्त जानि समस्त आग्रह था एतार कोन रही छि कि बोले किंतु आपण आमी जानियो चाहि जतला आपण गल्ले प्रथम सेटा कोन देखिले कि भली थिला कारण एटा समस्त सर्वसाधारण जानि नथन जानियक मते आग्रह था जे आपण पसला बेले कोन देखिले कि परि गल्ले सेटा कि भली स्थिति थिला ए विषय टिक आमी विस्तृत आबे जानियो चाहि सुनतु एटा आस्ति रहस्यपूर्ण एवं ताधरे किछि एबे रत्नभंडार खोला बेलू स्नेक लाइन रोचे आम्बुलांस रोचे सब केत प्रकार रोचान कि दरकार नाला से मोर व्यक्तिगत जहाँ धारणा जे प्रभुंर अलंकार आपण कहते कि मंद उद्देश्य छुईले बहुत विपद अच्छे बहुत विपद अच्छे एपरिक रत्नभंडारे आप आश्चर्य शुणिकी जे रत्नभंडारे लोकनाथ देव जगंती बिल कहते एपर पूर्व आ पश्चिम दिगरे गोटे गोटे साप सर्प चलला भाया जोड़े गोड़े फांक गर्त फांक रखा जाए सर्प जीवासा कर घुषरी चिन्ह अच्छे तेणु भारी रहस्यपूर्ण किंतु ताकू रहस्यपूर्ण अलंकार गुड़िक काठ सिंधुक रखा जादि वर्षा वर्ष काठ सिंधुक नष्ट हो तेणु एवं जो गजपति महाराजा कहते रत्नभंडार भल रूपे खोलिकाऊ एस आई कहि भारतीय प्रत्नतत्व विभाग कहूँ जे मरामती दरकार निहाती दरकार कहना जब पा गलु थोड़े काठ सेंजुक खराब हो जाए अलंकार खराब हो देवा दरकार मुझे जिते थर जाते इलेक्ट्रिसीटी ना तेनाली दीप नहीं कि जीवा पड़े मोर मन अच्छे थे जाने रूपा कबाट या रूपा दरकार तेणु किसी रूपा आने को आम जाइलु आउ थे बोधे कौन से गोटा अलंकार मरामती करा कि दरकार होता है दुईथर जाइल बोले मन हो एवं से कलेक्टर आसते कलेक्टर पाखे चाबी था ट्रेजर से आनते से खोला किसी सर्प भय ना कि जो दीटा फाक अच्छे पूर्व पश्चिम दिगरे गोटे सर्प जीवार सन्देह कराऊर बोधे सर्प जीवासा करपर आउ गोटे कथा रहस्यपूर्ण हो तढ़ऊकरण बिल जन सेवक अच्छा से मंदिर रेकर्ड रखती कौन कौन अच्छी सब मंदिर रेकर्ड पुराणा रेकर्ड सब अच्छी ताधर गोटे जगार उल्लेख कर जे रत्नभंडार गोटे जो भीतर रत्नभंडारे गोटे जगार गोटे जो चट्टाण चट्टाण गोटे जगार से बाट अच्छी सुड़ंग गोटे अच्छी सुड़ंग कौटी जाए अच्छी किए कौच नंदपोखरी जाए अच्छी किए कौ कौट जाए कि सुंदर सुड़ंग रखार कारण उद्देश्य थी जिते बाह्य शत्रु आक्रमण करती से रक्षा करने को बाटे नहीं जाए हम बिल से बाटे रत्नभंडार को जिन सब नहीं जाए हम बोलते बाट रखा जाता किंतु कालक्रमे से जो से रेकर्ड जहाँ कौच रेकर्ड गोटे लोक को गोटे झूलें गोटा शिकार बसई दिगला तापर गोटे हाथ मशाल दिगला से मशाल धरिकी से गर्त भितर छड़ागला तलकू तलकू तल को गोटा दौड़ी से चल तलकू गला कि बाट गलापर से तो शिकार जाऊला जा हटात शिकारा हालुका जला पड़ा शिकारा हालुका कहीं लोकटा तो हेल्ते ओजनिया तापर शिकार को टेकी आने को आ लोकटा ना केवल मशालटा होतेटा पाराटा लगे पारा मरला पाराटा मरी जा सीझी जा लग जा तेणु जना पड़े बाट गोटे कि कौन है से बाट को बंद कर दिहला मुझ चेस्टा करते तो जाइली जानवाप से बाटा कौटी अच्छे बहुत चेस्टा कली कल दीप आलुअर से देखा पड़ो आउ तो इलेक्ट्रिसीटी ना देखे से मिललानी सन्धान मिललानी कि मुझे जापारे तेणु से रहस्यमय ता छड़ा अलंकार सब विभिन्न अलंकार सब अच्छी से अलंकार सब आपण आकलन प्रथम आकलन कला उठरश तीन आकलन कर अठरश तीन मसीह से ग्रोम साहेब लिस्ट करते ग्रोम साहेब लिस्ट करते अठरश तीन कि अठर तीस कौन एम गोटे अच्छी ग्रोम साहेब जे कलेक्टर से लिस्ट कर लिस्ट होता तापर उबिश थे लिस्ट होता कौन कौन अच्छी बेरण दुआ अलंकार अणाही लिस्ट कराइला तापर उन्नीस अठस्तरी लिस्ट कराई कौ पर ओजन अच्छी कौन अच्छी लिस्ट कराई लिस्ट कराला सत्यवादी प्रेस गोटे बही छापी श्री रत्नभंडार तालिका गोटे बही छापी से बहीटा छपा बही अच्छी जांच जांच एपर्त होनी से जहाँ होता उन्नीस अठरश तीन होता उन्नीस छब्बीस होता उन्नीस बासठ होता जांच कराइनी जो जाते समस्या जाते
ସେତେବେଳେ କ'ଣ ପଶିଲା ବେଳକୁ ସମ୍ପୂର୍ଣ୍ଣ ଅନ୍ଧକାର ଥିଲା, ଆପଣ ଟିକେ ପଶିଲେ କେତେ ଭିତରକୁ ଗଲା ପରେ କ'ଣ ଦେଖିଲେ ଟିକେ ବିସ୍ତୃତ ବି ଜାଣିବେ? ନାଇଁ ସେଠି ବହୁତ ଅନ୍ଧକାର ଜାଗା, ସେଠୁ ଦୀପରେ ଆମେ ଦେଖିବାକୁ ଯାଇଛୁ, ଦୀପ ନେଇକି ଯାଇଥିଲୁ, ଦୀପ ନେଇକି ଗଲା ପରେ ତା ଦେହରେ ଅଳଙ୍କାର ସବୁ ଆମେ ଦେଖିଥିଲୁ, ଏ ଯେଉଁ ରଖା ହେଇଥିଲା ସବୁ ଶୁଦ୍ଧ ରଖା ହେଇଥିଲା, ଯେଉଁ ମୁକୁଟ ବାରାଜାଙ୍କ ମୁକୁଟ ସେମାନେ ରଖା ହେଇଥିଲା, କାଠ ସିନ୍ଧୁକେ ରଖାଯାଇଥିଲା, ଆମର ଏବେ ବାହାର ଭତ୍ରଭଣ୍ଡାରରେ ସେ ଷ୍ଟିଲ୍ ଆଲମିନାର ସବୁ ରଖାଯାଇଛି, ସେତେ କାଠ ସିନ୍ଧୁକେରେ ରଖାଯାଇଥିଲା ସବୁ, ସେ ଲିଷ୍ଟ ହେଇକରି ତାଲିକା ଲିଷ୍ଟ ପଡ଼ିକିରି ଅଛି ସେଠି ଅଛି, କିନ୍ତୁ ତା ମଧ୍ୟ କାଠ ଯେଉଁ ବର୍ଷା ହେଉଛି କ'ଣ ଖରାପ ହେଇଯାଇଥିବା ଭିତରେ, ତେଣୁ ତାକୁ ଦେଖିବା ଦରକାର। ଆଉ ସେ ଅଳଙ୍କାର ଗୁଡ଼ିକ ବହୁତ ମୂଲ୍ୟବାନ ଅଳଙ୍କାର, ତେଣୁ ଦାୟିତ୍ୱର ସହିତ ଦାୟିତ୍ୱପୂର୍ଣ୍ଣ ଅଫିସରଙ୍କ ଦ୍ୱାରା ତାକୁ ସୁନ୍ଦର ଭାବରେ ରତ୍ନଭଣ୍ଡାର ବର୍ତ୍ତମାନ ସଂରକ୍ଷଣ କରାଯାଇ ଅଳଙ୍କାର ଗୁଡ଼ିକ ଆଉ ଥରେ ମଧ୍ୟ ଭେରିଫାଇ କରିଦେଲେ ଭଲ ହେବ। ଏମିତି ଆମର ଯେଉଁଭଳିଆ ଗୋଟେ କୋଠରୀ ରହୁଛି, ଆମେ ଘରକୁ ଯେମିତି ପଶୁଛୁ ଯେମିତି କୋଠରୀ ନା କ'ଣ, ସେଥିରେ ସେ ରତ୍ନଟା କ'ଣ ସେ ଭିନ୍ନ କ'ଣ, ଯେତେବେଳେ ଆପଣ ବାହାର ରତ୍ନଭଣ୍ଡାର ଭିତରୁ ପଶୁଛନ୍ତି କ'ଣ ମାନେ ଭିନ୍ନ ଦୃଶ୍ୟ କ'ଣ ସେଠି ଆପଣ ଦେଖିବାକୁ ପାଇବେ? ପୁରା ଅନ୍ଧକାରପୂର୍ଣ୍ଣ ଜାଗା, ବଡ଼ ହଲ୍ଟାଏ, ବଡ଼ ହଲ୍ଟାଏ, ତା ସିଦ୍ଧୁକ ସବୁ ରଖାଯାଇଛି, ବଡ଼ ହଲ୍ଟାଏ ସେଟା ସିଦ୍ଧୁକ ରଖାଯାଇଛି, ଆଉ ଦୁଇପଟେ ଯାହାକୁ ଦୁଇପଟେ କାନ୍ଥ ଅଛି, ଗର୍ତ୍ତ ଅଛି, ସାପ ଯିବା ସାପ ସନ୍ଧ୍ୟକ ସାପ ଯିବା ଆସିବା ହେଉଥାଏ, ଏବଂ ଲୋକନାଥଙ୍କୁ ମଧ୍ୟ ଭୋଗ ମହାପ୍ରସାଦ ଦିଆଯାଉଥିଲା ବହୁତ ଦିନ ତଳେ, ତାପରେ ଏବେ ବନ୍ଦ ହୋଇଯାଇଛି, ଲୋକନାଥ ସର୍ପ ଆକାର ସେଠି ଥାଆନ୍ତି, ତେଣୁ ମହାପ୍ରସାଦ ଦିଆଯାଇଥାଏ। ମୋର ଯାହା ବ୍ୟକ୍ତିଗତ ଅନୁଭୂତି ଯେ ରତ୍ନଭଣ୍ଡାରରେ କୌଣସି ମନ୍ଦ ଉଦ୍ଦେଶ୍ୟ ରଖିଗଲେ ସେଠି ସର୍ପ ଦର୍ଶନ କରିବାର ସମ୍ଭାବନା ଅଛି, କିନ୍ତୁ ଭଲ ଉଦ୍ଦେଶ୍ୟ ଦେଇଗଲେ ଆମେ ଯେମିତି ଅଳଙ୍କାର ରୂପା କବାଟ ତିଆରି କରିବା ପାଇଁ ରୂପା ଦରକାର, ରୂପା ବାହାର କରି ମୁଁ କଲିକତା ନେଇକି ଯାଇଥିଲି, ରୂପା କବାଟ କେଉଁଠି ତିଆରି ହେବ ବୋଲି ସେଠି ନେଇଥିଲି, ତେଣୁ ସେଥିପାଇଁ ଆମର ଦରକାର ହେଉଛି କ'ଣ ନା ଶ୍ରଦ୍ଧା ଭକ୍ତିର ସହିତ ଗଲେ କିଛି ହେବ ନାହିଁ, କିନ୍ତୁ ମନ୍ଦ ଉଦ୍ଦେଶ୍ୟ ନେଇଗଲେ ମୋର ଯାହା ବ୍ୟକ୍ତିଗତ ଅନୁଭୂତି ବହୁତ ଖରାପ ହେବ, ବହୁତ ଖରାପ ହୁଏ, ତେଣୁ ଅଳଙ୍କାର ଗୁଡ଼ିକ ଅତି ଯତ୍ନର ସହିତ ରଖାଯିବା ଦରକାର, କାହିଁକିନା ଆମ ଇତିହାସ ତା ଭିତରେ ଅଛି। ତାପରେ ତାକୁ 52 କୋଟି ରତ୍ନଭଣ୍ଡାର କହନ୍ତି, କେହି ହିସାବ କରନ୍ତି, ଗୋଟା କହନ୍ତି ଲୋକ 52 କୋଟି ରତ୍ନଭଣ୍ଡାର, ତାପରେ ଅତି ମୂଲ୍ୟବାନ ଅଳଙ୍କାର ସବୁ ଅଛି, ଆମ ଅଳଙ୍କାର ସବୁ ଅଦ୍ଭୁତ ଅଳଙ୍କାର। ଆପଣ ଗୋଟିଏ ଉଦାହରଣ ଦେଉଛି, ଚିତା ଲାଗେ ଅମାବାସ୍ୟା ଗଲା, ଚିତା ଲାଗେ ତିନି ଦିନଠାରେ ଚିତା ଲାଗେ, ସ୍ନାନ ପୁଣ୍ୟ ଯେତେବେଳେ ପ୍ରଭୁ ଯେତେବେଳେ ଯାଆନ୍ତି ସ୍ନାନ ଫେରି ଆସନ୍ତି ସ୍ନାନ ମଣ୍ଡପରୁ, ଚିତା କାଢ଼ି ଦିଆଯାଇଥାଏ, ତାପରେ 16 ଚିତା ଦିଆଯାଏ ରଥଯାତ୍ରା ବେଳେ, ସେଇ ଚିତା ଚିତାଳିକ ଅମାବାସ୍ୟା ଲଗାଯାଏ। ଏଇ ଯେଉଁ ଚିତା ଅମାବାସ୍ୟା ଚିତା ଲଗାଯାଏ ଜଗନ୍ନାଥ ବଳ ସୁଭଦ୍ରା ଠେଇ, ସେ ଚିତା ଏତେ ମୂଲ୍ୟବାନ, ଏତେ ବିପଦପୂର୍ଣ୍ଣ, ବିପଦପୂର୍ଣ୍ଣ କେଉଁ ଦୃଷ୍ଟିରୁ, ସେ ଚିତା ଯଦି ଆପଣ କୌଣସି ପ୍ରାଣୀଙ୍କ ଦେହରେ ଲଗେଇବେ, ପ୍ରାଣୀ ଦେହରେ ଲଗେଇବେ ତାହେଲେ କ'ଣ ହେବ, ରକ୍ତ ପ୍ରଭାବ ଆପଣଙ୍କର ଯାହାକୁ କହନ୍ତି ଇଏ ଯେଉଁ ବ୍ଲଡ୍ ସର୍କୁଲେସନ୍ ଏତେ ଜୋରରେ ହେବ ଯେ ଲୋକ ଡେଥ୍ ହେଇଯିବ, ତେଣୁ ଚିତାରେ ଏତେ ମହାତ୍ମ୍ୟ ଅଛି। ଇଏ ଚିତାକୁ ମୂଲ୍ୟାଙ୍କନ କରିବା ପାଇଁ ଜଗନ୍ନାଥ ଯେତେ ଅଳଙ୍କାର ଅଛି ଲିଷ୍ଟ ହେଇଯାଇଛି, ଓଜନ ଦିଆହେଇଛି, କିନ୍ତୁ ତାର ମୂଲ୍ୟ କେତେ ଜାଣିବା ପାଇଁ ଜହୁରୀ ମଗା ହେଇଥିଲେ, ସେମାନେ ଆସିଥିଲେ, ହାଇଦ୍ରାବାଦରୁ ଆସିଥିଲେ, ଜହୁରୀ ଆସିଥିଲେ, ତେଣୁ ବିଖ୍ୟାତ ଯେଉଁ ସବୁ ଅଛି ଗୋଲ୍ଡ ସ୍ମିଥ୍ ସବୁ ସ୍ୱର୍ଣ୍ଣକାରମାନେ ଆସିଥିଲେ, ସେମାନଙ୍କୁ କ'ଣ କଲେ ନା ରତ୍ନଭଣ୍ଡାର ଦେଖେଇ ଦିଆହେଲା, ଏଇ ଦେଖ, ସେ ଦେଖିକିରି କାବା ହେଇକି କହିଲେ ଇଏ ତ ଜିନିଷ ଆମେ କେବେ ଦେଖିନୁ, ସେ ଭାବିଥିଲେ ତାଙ୍କ ତିରୁପତି ହେଉଛି ସବୁଠାରୁ ମୂଲ୍ୟବାନ ଅଳଙ୍କାର ଅଛି, କିନ୍ତୁ ଆମ ଚିତା ଦେଖୁ ଦେଖୁ ସେମାନେ ଛାନିଆ ହେଇଗଲେ, କହିଲେ ନା ରେ ବାବା ଆମେ ମୂଲ୍ୟାଙ୍କନ ଆର କରିପାରିବୁ ନାହିଁ, ସେମାନେ ଫେରିଗଲେ। କୁହାଯାଉଛି 300ରୁ ଅଧିକ ପ୍ରକାର ସେଠି ଅଳଙ୍କାର ଅଛି, 300ରୁ ଅଧିକ ପ୍ରକାର ଅଳଙ୍କାର ଅଛି ବୋଲି ଗୋଟେ ବାହାରେ କୁହାଯାଏ, ଚର୍ଚ୍ଚା ହୁଏ, ତା ଭିତରେ ଆକ୍ଚୁଆଲି ସାର୍ କ'ଣ ମାନେ କେତେ ପ୍ରକାର ଅଳଙ୍କାର ଅଛି, କ'ଣ ସବୁ ରହିଯାଇଛି ମାନେ? ତାର ଫୁଲମାଳ ଅଛି ସବୁ, ପଦ୍ମମାଳା ଅଛି, ଆଉ ଆଉ ଟଙ୍କା ସବୁ ଅଛି, ଦୋଣୀ ମାଳ ଅଛି, ସୁକି ମାଳ ଅଛି, ମୁଦ୍ରାର ମାଳ ଅଛି, ଫୁଲର ମାଳ ଅଛି, ସିନ୍ଧୁକ କେତେ ଅଛି, କେବଳ ସବୁ ସିନ୍ଧୁକରେ ଅଛି, ସିନ୍ଧୁକ ବୋଧେ ମୋର ମନେ ହେଉଛି 8-10ଟା ସିନ୍ଧୁକ ଅଛି, ଠିକ କହିପାରୁନି, 8-10ଟା ସିନ୍ଧୁକ ଅଛି, ବଡ଼ ବଡ଼ ସିନ୍ଧୁକ ସବୁ ଅଛି, କିନ୍ତୁ କାଠ ସିନ୍ଧୁକ ଖରାପ ହେବାର ଚାନ୍ସ ଅଛି, ଯଦି ବର୍ଷା ପାଣି ଯଦି ପଡ଼ିଥିବ, ଯଦି ଛାତ ଯଦି ଖରାପ ଥିବ, ବର୍ଷା ପାଣି ପଡ଼ିବ ତାହେଲେ ଖରାପ ହେଇଯାଇଥିବ, ତେଣୁ ତାକୁ ଯାହା କହନ୍ତି ଗଜପତି ମହାରାଜା ଯେଉଁ କହିଛନ୍ତି ତାକୁ ରତ୍ନଭଣ୍ଡା ଟିକେ ତାଲିକା ତାକୁ ବ୍ୟବସ୍ଥା କରାଯାଉ, ତାକୁ ତନଖି କରାଯାଉ, ସେଇଟା ଉଚିତ କରିବା। କେଉଁ ପରିସ୍ଥିତିରେ ମାନେ କେଉଁ ପରିସ୍ଥିତି, ଆପଣ ଯେମିତି କହିଲେ ଗୋଟେ ରୂପା ଅଳଙ୍କାର ଆଣିବାକୁ ରୂପା କବାଟ ତିଆରି ପାଇଁ ଆପଣ ଯାଇଥିଲେ, ଏମିତି କେଉଁ ପରିସ୍ଥିତିରେ ରତ୍ନଭଣ୍ଡାରକୁ ଭିତର ରତ୍ନଭଣ୍ଡାର ଖୋଲାଯାଏ? ନାଇଁ ପରିସ୍ଥିତି ବଢ଼ିଥାଏ, ବାହାର ବାହାର ରତ୍ନଭଣ୍ଡାର ଅଳଙ୍କାର ସେ ବର୍ଷଯାକ କାମରେ ଲାଗିବ, କିଛି ଆଉ କରିବା ଦରକାର ନାହିଁ, କିନୁ ବିଶେଷ ଦରକାର ମନକୁ ରଘୁନାଥ ବେଶ ହେବ, ଯେଉଁଟା 1905ରେ ହେଇଥିଲା, ସେ ମୂଳ ବାହାରିବ, ସେ ବାହାରିବ ଚିତା ବାହାରିବ, କୁଣ୍ଡଳ ବାହାରିବ, ସେ ଚିତା କୁଣ୍ଡଳ ଅଦ୍ଭୁତ ଚିତା କୁଣ୍ଡଳ, ଏମିତି ଚିତା କୁଣ୍ଡଳ ଗୋଟେ କଦଳୀ ଭଣ୍ଡା ଜେଡ଼ିକି ସେଠି ବଡ଼ ସବୁ ତା କୁଣ୍ଡଳ,
ଆଉ ଚିତା ଗୋଟେ ଗୋଟେ ହାତେ ହାତେ ଉଚ୍ଚାର ହାତେ ଲବର ଚିତା ଅଛି ତେଣୁ ଅତି ଅତି ମୂଲ୍ୟବାନ ତାପରେ ହୀରା ଲୀଳା ମୋତି ମାଣିକ୍ୟ ତା ଦେହରେ ସବୁ ଲଗାଯାଇଛି ତେଣୁ ସେ ଅତ୍ୟନ୍ତ ମୂଲ୍ୟବାନ ଜିନିଷ ସବୁ ଅଛି ତେଣୁ ତାର ମୂଲ୍ୟାଙ୍କନ ଏପର୍ଯ୍ୟନ୍ତ କରାଯାଇ ନାହିଁ କେହି କରିପାରୁନାହାନ୍ତି ଯେ ଏକ୍ସପର୍ଟ ମଗା ହେଇଥିଲା ସେମାନେ ହାତ ଯୋଡ଼ିକି ଚାଲିଗଲେ କହିଲେ ବାବା ଏ ଅଳଙ୍କାର ଆମେ ମୂଲ୍ୟାଙ୍କନ କରିପାରିବୁ ନାହିଁ 2018 ମସିହାରେ ଯେତେବେଳେ ଭିତନ ରତ୍ନଭଣ୍ଡାର ଖୋଲିବା ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ ହେଲା 2018 ମସିହାରେ ଗୋଟେ ଟିମ୍ ମଧ୍ୟ ଗଠନ କରାଯାଇଥିଲା ସେମାନେ ଯିବେ ଦେଖିବେ ଆମେ ଜାଣିବା ଚାହୁଁ ସାର୍ କ'ଣ ତା ପାଇଁ କିଏ ଅଧିକୃତ ଅଧିକାରୀ କିଏ ଯିଏକି ତାଙ୍କ ଇଏ ସହାୟତାରେ ମଧ୍ୟ ଖୋଲା ଯାଇପାରିବ ସେଟାକୁ ମଧ୍ୟ ଯାଇପାରିବେ କିଏ କିଏ ଯାଇପାରିବେ କାହା ସହାୟତାରେ ଖୋଲା ଯାଇପାରିବ ସିଏ ଯେଉଁ ପ୍ରକ୍ରିୟା ସେତେବେଳେ ହେଇଥିଲା ଯେଉଁଭଳିଆ ଗୋଟେ ଟର୍ଚ୍ଚ ଲାଇଟ୍ ନେଇକି ଯିବେ ସେଠାରେ ଦେଖିବେ ଇଏକୁ ସାର୍ କେମିତି ଦେଖନ୍ତି ଆପଣଙ୍କ ସମୟରେ ଯେତେବେଳେ ଖୋଲା ହେଇଥିଲେ ଏବେ ଏଇ ଯେଉଁ ଘଟଣାକ୍ରମ କେମିତି ଦେଖୁଛନ୍ତି ସେତେବେଳେ ଆମେ କିଛି ସ୍ଲେକ୍ ଲାଇନ୍ଠୁ ଆରମ୍ଭ କରି ଆମ୍ବୁଲାନ୍ସ ଆରମ୍ଭ କରି ଡର ଭୟ କିଛି ନଥିଲା ଆମେ ସିଧା ଗଲୁ କଲେକ୍ଟର ମୁଁ ଆଉ ଆମେ 4-5 ଜଣ ଗଲୁ କିଛି ନାହିଁ ନିର୍ଭୟରେ ଗଲୁ ନିର୍ଭୟରେ ଆସିଲୁ ଏବେ ତ କ'ଣ ଭାରି ଡରୁଛନ୍ତି ସୁନା ହେଇଯିବ ଆମ୍ବୁଲାନ୍ସ ରଖୁଛନ୍ତି ସେ ସ୍ନେକ୍ ହେଲ୍ପଲାଇନ୍ ଆସି ରହୁଛନ୍ତି ଇଏ ରହୁଛନ୍ତି ପୋଲିସ ରହୁଛନ୍ତି ଏସବୁ ଆଶ୍ଚର୍ଯ୍ୟ ଲାଗୁଛି ସବୁ କାହିଁକି ଏମିତି ହେଉଛି କି ସେ ଦରକାର ନାହିଁ ଯଦି ମନ୍ଦ ଉଦ୍ଦେଶ୍ୟ ରଖିଗଲ ତାହେଲେ ଆଘାତ ହେବ ମୁଁ ଜାଣିଛି ଆଘାତ ହେବ ନିଶ୍ଚୟ ଆଘାତ ହେବ ଏଇ ସମସ୍ୟା କିଛି ନାହିଁ କିନ୍ତୁ ମାନେ ଏଇଟା ତ ଗୋଟେ ପ୍ରକ୍ରିୟା ଯେଉଁ ମନେକର ଆପଣ ଗଲେ ୟା ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ପ୍ରଶାସକ ଆସିଥିବେ ଜାଣିଥିବେ ତାହେଲେ ଏମିତି କାହିଁକି ଦ୍ୱନ୍ଦ୍ୱ କାହିଁକି ରହୁଛି ସାର୍ ଦ୍ୱନ୍ଦ୍ୱ କାହିଁ ହେବାର ଅଛି କାହିଁକି ଜଣେ ମାନେ ଏଭଳି କାହିଁକି ଗୋଟେ ସନ୍ଦେହ ରହୁଛି ଯେ ଗଲେ ଏଭଳି କି ସର୍ପଦଂଶନ କଥା କୁହନ୍ତୁ ଆପଣ ଯେମିତି କହୁଛନ୍ତି ଆପଣମାନେ ତ ଥିଲେ ସେତେବେଳେ ଜାଣିଥିବେ ଅନ୍ୟ ପରବର୍ତ୍ତୀ ପିଢ଼ିକୁ ମଧ୍ୟ ଜଣେଇ ପାରିଥିବେ ନାଇଁ ନାଇଁ କିଛି ସନ୍ଦେହ ଭୟ କରିବାର ଆଦୌ କିଛି ନାହିଁ ମୋଟେ କିଛି ନାହିଁ କାରଣ ଆନନ୍ଦରେ ଆମେ ତ ଖୁବ ନିରାପଦରେ ଗଲୁ ନିରାପଦରେ ଆସିଲୁ କିଛି ହୁଏ ନାହିଁ କେତେ ଦୀପ ନେଇକି ଯାଇଥିଲୁ ଅଳଙ୍କାର ଦେଖିଲୁ ଅଳଙ୍କାର ନେଇକରି ଆସିଲୁ କିଛି ବଟ୍ ଭୟ କରିବାର ଆଦୌ କିଛି ଇଏ ନାହିଁ କିନ୍ତୁ ଏବେ କ'ଣ ଏବେ ଭୟଭୀତ ହେଇଯାଉଛନ୍ତି କହିବନି ସାର୍ କିଏ କିଏ ତା ଭିତରୁ ସାର୍ ଯାଇପାରିବେ ଆପଣ ଆମେ ଜାଣିବା କିଏ ତା ଭିତରେ ନାହିଁ କେବଳ ଅଥରାଇଜ କଲେକ୍ଟର ଯାଇପାରିବେ ଆଡମିନିଷ୍ଟ୍ରେଟର ଯାଇପାରିବେ ଗଭର୍ଣ୍ଣମେଣ୍ଟ ପରମିସନ ଦେବ ଭିତରତ୍ନ ଭଣ୍ଡାର ଖୋଲିବା ପାଇଁ ଗଭର୍ଣ୍ଣମେଣ୍ଟ ପରମିସନ ଦେଲେ କଲେକ୍ଟର ଚାବି ଦେଲେ ଖୋଲିବ ତେଣୁ ଅନ୍ୟ ବାହାର ରତ୍ନ ଖୋଲିବା ପାଇଁ ଗଭର୍ଣ୍ଣମେଣ୍ଟ ପରମିସନ ଦରକାର ନାହିଁ କିନ୍ତୁ ଏଇ ଗଭର୍ଣ୍ଣମେଣ୍ଟ ପରମିସନ ଦରକାର ଆଉ ପରମିସନ ନେଇକରି ଗଲେ ମୁଁ ଭାବୁଛି ମାନେ କୌଣସି ମନ୍ଦ ଉଦ୍ଦେଶ୍ୟ ନ ରଖିକିରି ସତ୍ ଉଦ୍ଦେଶ୍ୟରେ ଗଲେ କିଛି ଅସୁବିଧା ହେବ ନାହିଁ କିଛି ଅସୁବିଧା ହେବ ନାହିଁ କିନ୍ତୁ ଏବେ ତ ହେଲ୍ପ ସ୍ନେକ୍ ହେଲ୍ପଲାଇନ୍ଠୁ ଆରମ୍ଭ କରି ସବୁ ରଖିକି ଯାଉଛନ୍ତି ଭୟଭୀତ ହେଉଛନ୍ତି ଭୟଭୀତ ହେବାର କିଛି କାରଣ ନାହିଁ କାହିଁକିନା ଆମର ରତ୍ନଭଣ୍ଡାର ହେଉଛି ଆମର ଗୋଟେ ଅମୂଲ୍ୟ ସମ୍ପଦ ମନ୍ଦିରର ଅମୂଲ୍ୟ ସମ୍ପଦ ଏବଂ ଓଡ଼ିଶା ଜାତି ଓଡ଼ିଶା ଓଡ଼ିଆ ଜାତିର ଓଡ଼ିଶା ପ୍ରଦେଶ ଗୋଟେ ଗର୍ବ ଗର୍ବର ପ୍ରତୀକ ସେ ତେଣୁ ରତ୍ନଭଣ୍ଡାରକୁ ମୂଲ୍ୟାଙ୍କନ କରି ତ ହେବ ନାହିଁ କାରଣ ମୂଲ୍ୟାଙ୍କନ ଏକ୍ସପର୍ଟ ମଧ୍ୟ କେହି ନାହାନ୍ତି ତାପରେ ରତ୍ନଭଣ୍ଡାର ତାକୁ ସଂରକ୍ଷଣ କରିବା ଦରକାର ମନେକର ଗୋଟେ କନାରେ ଗୁଡ଼ା ହେଇକିରି ଗୋଟେ ଅଳଙ୍କାର ରଖାଯାଇଛି କନାରେ ଯଦି ବର୍ଷା ପାଣିରେ ଖରାପ ହେଇଯାଇଥିବ ଅଳଙ୍କାର ଉପରେ ବାଧା ଆସିବ ସାର୍ ଖୋଲା ଯାଇନି ଆପଣ ସମସ୍ତେ ଲାଗିଛନ୍ତି ସିନ୍ଧୁକ ଯେଉଁ କହୁଛନ୍ତି ପାଖରେ 10-12 ସିନ୍ଧୁକରେ ବଡ଼ ସିନ୍ଧୁକରେ ସବୁ ସୁନା ଗହଣା ସିନ୍ଧୁକ ସାର୍ ଖୋଲା ଯାଇଛି ଦେଖିଛନ୍ତି ମୁଁ ସିନ୍ଧୁକ ଭିତରେ ଦେଖିଛି ଖୋଲିକି ଦେଖିଛି କିଛି ଅସୁବିଧା ହେଇନି କିଛି ସିନ୍ଧୁକ ଭିତରେ ସବୁ ମୂଲ୍ୟବାନ ଅଳଙ୍କାର ତାର ସବୁ ପୁଡ଼ା ହେଇକିରି ତାର ଲେଖା ହେଇଛି ସବୁ ଲେଖା ତାଲିକା ଲିଷ୍ଟ ନମ୍ବର ତାଲିକା ନମ୍ବର ପଡ଼ିଛି ଏ ଯେଉଁ ରତ୍ନଭଣ୍ଡାର ଲିଷ୍ଟ ସଫା ହେଇଛି ଯେଉଁ ବହିଟି ରତ୍ନଭଣ୍ଡାର ତାଲିକା ଯେଉଁ କ'ଣ କ'ଣ ବହୁତ ହୀରା ଲୀଳାମତୀ ମାଣିକର ସବୁ ଅଳଙ୍କାର ବିଭିନ୍ନ ପ୍ରକାର ଅଳଙ୍କାର ଅଛି ଆରମ୍ଭ ଅଛି ଆଉ କ'ଣ ସୁନା ରୂପା ସବୁ ଅଛି ହୀରା ଲୀଳାମତୀ ମାଣିକ୍ୟ ପୋହଳା ଆଉ ଦୁଣୀ ମାଳ ସୁକି ମାଳ ଏସବୁ ଟଙ୍କାର ମୂଳଟେ ସବୁ ଅଛି ସେବତୀ ମାଳ ପଦ୍ମମାଳ ଫୁଲର ମୂଳ ଏସବୁ ଅଛି ବିଭିନ୍ନ ପ୍ରକାର ଏସବୁ ଅଛି ଠାକୁରଙ୍କ ବ୍ୟବହାର ବ୍ୟବହାର ସବୁ ବାହାରେ ଅଛି ଆଉ ଦୈନିକ ବ୍ୟବହାର ଜିନିଷ ବାହାରେ ସବୁ ରଖାଯିବ ଜରୁରୀ ସମୟ ସେଠୁ ଆସିକି ଭିତରକନଭଣ୍ଡାର ଖୋଲିବା ଦରକାର ନାହିଁ ଜଗନ୍ନାଥ ପାଇଁ କିନ୍ତୁ ଭିତରକ ଯେଉଁ ଅଳଙ୍କାର ଅଛି ସେ ଅଳଙ୍କାର ସଂରକ୍ଷଣ ଦରକାର ନିହାତି ସିଧାସଳଖ ମଧ୍ୟ ଶୁଣୁଥିଲେ ପ୍ରତିକ୍ରିୟା ଯାହାକି ଥିଲେ ଯେ କି ଶ୍ରୀମନ୍ଦିରର ତତ୍କାଳୀନ ପ୍ରଶାସକ ମଧ୍ୟ ଥିଲେ ରବୀନ୍ଦ୍ର ନାରାୟଣ ମିଶ୍ର ଯାହାକି ଆଲୋଚନା କରୁଥିଲେ ଯେ ସେ ଯେତେବେଳେ ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେଟର ଥିଲେ ଅତିରିକ୍ତ ପ୍ରଶାସକ ଥିଲେ ସେ ସମୟରେ ମଧ୍ୟ ଯାଇଥିଲେ ଶ୍ରୀମନ୍ଦିର ରତ୍ନଭଣ୍ଡାର ତାଙ୍କ ସମୟରେ ଖୋଲା ଯାଇଥିଲା କିଭଳି ଥିଲା ସେଠା ସେତେବେଳର ସ୍ଥିତି ଏବଂ କିଭଳି ଯାଇ ହେବ ସେ କ'ଣ ଦେଖିଥିଲେ ଆମ ସହିତ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି ଏବଂ ଯାହାକି ବର୍ତ୍ତମାନ ଯେତେବେଳେ ଏସ୍ଆଇ ଗୋଟେ ଆଗ୍ରହ ପ୍ରକାଶ କରୁଛି ବର୍ତ୍ତମାନ ସ୍ଥିତି ଯାଞ୍ଚ ପାଇଁ ଯେତେ ଆଗ୍ରହ ପ୍ରକାଶ କରୁଛି ହୁଏତ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରହୁଛି ରତ୍ନଭଣ୍ଡାର କେବେ ଖୋଲିବ ଏବଂ ତା ଭିତରେ ସେତେବେଳେ ସ୍ଥିତି କ'ଣ ଥିଲା ଏବେ ସ୍ଥିତିର କ'ଣ ରହିଛି ତାକୁ ନେଇ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ରହୁଛି ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶୀ ସୁଲସ ଅଜିତ ମଲ୍ଲିକ ନ୍ୟୁଜ୍ 18 ଓଡ଼ିଆ
ଫୋକସରେ ମୟୂରଭଞ୍ଜ ଜିଲ୍ଲା ସୁବର୍ଣ୍ଣରେଖା ଓ ଦେଓ ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦିନିକିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରି ରାସଗୋବିନ୍ଦପୁର ବ୍ଲକ ଟିକପଡ଼ାଠାରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଓ କରଞ୍ଜିଆ ବ୍ଲକ ହାତିବାରୀଠାରେ ଦେଓ ଜଳସେଚନ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରକଳ୍ପ ଦ୍ୱାରା 17,121 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ମିଳିବ। ଏହାଦ୍ୱାରା ମୟୂରଭଞ୍ଜର 11,688 ହେକ୍ଟର ଓ ବାଲେଶ୍ୱର 5,433 ହେକ୍ଟର ଚାଷ ଜମି ଜଳସେଚିତ ହେବ। ମୟୂରଭଞ୍ଜର 7 ବ୍ଲକର 64 ଗାଁ ଏବଂ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର 23 ଗାଁର ଚାଷୀ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ କହିଛନ୍ତି ତାଙ୍କ ସରକାର ଚାଷୀ ଓ ମହିଳାଙ୍କ ବିକାଶ ଉପରେ ଗୁରୁତ୍ୱ ଦେଉଛନ୍ତି। ମୟୂରଭଞ୍ଜ ଜିଲ୍ଲା କଳା ଓ ସଂସ୍କୃତିର ମାଟି, ଏ ମାଟିର ଝିଅ ଦ୍ରୌପଦୀ ମୁର୍ମୁ ଏବେ ଦେଶର ରାଷ୍ଟ୍ରପତି ହୋଇଛନ୍ତି। ପ୍ରଧାନମନ୍ତ୍ରୀ ହେବା ନେଇ ସେମିତି କିଛି ଇଚ୍ଛା ନାହିଁ, ହାତ ଯୋଡ଼ି କହୁଛି, ମୋ ମନରେ ସେମିତି କିଛି ବି ନାହିଁ। ବିଜେପି ସହିତ ମେଣ୍ଟ ଭାଙ୍ଗିବା ପରେ ଆର୍ଜେଡି ସହିତ ମିଶି ସରକାର ଗଠନ କରିବା ପରଠୁ ଚର୍ଚ୍ଚାରେ ରହିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। 2024 ନୀତିଶ ବିରୋଧୀ ମେଣ୍ଟ ପକ୍ଷରୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ଜୋର ଧରିଛି। ହେଲେ ଏହି ଚର୍ଚ୍ଚାରେ ପୁଣି ଥରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ନୀତିଶ କୁମାର। ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବାର ତାଙ୍କର ଭାବନା ମୁଣ୍ଡରେ ନାହିଁ ବୋଲି ସେ କହିଛନ୍ତି। ତେବେ ଦେଶର ସବୁ ବିରୋଧୀଙ୍କୁ ଏକାଠି କରିବା ପାଇଁ ସେ କାମ କରିବେ ବୋଲି କହିଛନ୍ତି। ଦିଲ୍ଲୀ ଗସ୍ତରେ ଆସିଥିବା ନୀତିଶ କହିଛନ୍ତି ବିରୋଧୀ ଏକାଠି ହେଲେ ଦେଶ ପାଇଁ ଭଲ। 15 ମନ୍ତ୍ରିମଣ୍ଡଳ ଗଠନ ହେବ ବୋଲି ସେ ସୂଚନା ଦେଇଛନ୍ତି। ବିଶ୍ୱ ହାତୀ ଦିବସରେ ପିସିସିଏଫ୍ଙ୍କ ଅଫିସ୍ ସମ୍ମୁଖରେ ପଶୁପ୍ରେମୀଙ୍କ ଅଭିନବ ପ୍ରତିବାଦ। ହାତୀ ବେଶରେ ଜଣେ ବନ୍ୟଜନ୍ତୁ ପ୍ରେମୀ ପିସିସିଏଫ୍ଙ୍କ ଅଫିସ୍ ସାମ୍ନାରେ ମରିବାର ଅଭିନୟ କରିଥିଲେ। ତାଙ୍କ କହିବା କଥା, ରାଜ୍ୟବ୍ୟାପୀ ଖୁଲମଖୁଲା ହାତୀ ଶିକାର କରାଯାଉଛି, କେବେ ଗୁଳିବିଦ୍ଧ ଦନ୍ତା ଜଙ୍ଗଲରେ ଛଟପଟ ହୋଇ ବୁଲୁଛି ତ କେବେ ମାଟି ତଳୁ ହାତୀର କଙ୍କାଳ ମିଳୁଛି। ରାଜ୍ୟରେ ହାତୀ ବଂଶ ବୁଡ଼ାଇବାକୁ ବସିଲେଣି ଶିକାରୀ ଓ ବନ୍ୟଜନ୍ତୁ ମାଫିଆ, ନୀରବ ଦ୍ରଷ୍ଟା ସାଜିଛି ଜଙ୍ଗଲ ବିଭାଗ। ମୋବାଇଲ ପାଇଁ ତାଗିଦ କରିବାରୁ ଜୀବନ ହାରିଲା ନାବାଳକ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଗୁନା ଗ୍ରାମ ପଞ୍ଚାୟତ ଭାରସୁଣ୍ଡି ଗ୍ରାମରେ ଘଟିଛି ଅଘଟଣ। ବିଶ୍ୱଜିତ ମିର୍ଦ୍ଧାଙ୍କର ପୁଅ ସୁମିତ ମିର୍ଦ୍ଧା ରାଇଘରେ ଥିବା ବାପାଙ୍କର ମୋବାଇଲ ଦୋକାନରୁ ଏକ ମୋବାଇଲ ଘରକୁ ନେଇଯାଇଥିଲା। ବାପା ମା ଏହା ଜାଣିପାରି ସୁମିତଙ୍କୁ ତାଗିଦ କରିଥିଲେ। ସୁମିତ ଏଥିରେ ଭୟଭୀତ ହୋଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ବାପା ମା ଗ୍ରାମବାସୀଙ୍କ ସହଯୋଗରେ ସୁମିତଙ୍କୁ ଉଦ୍ଧାର କରି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ରାସ୍ତାରେ ହିଁ ସୁମିତଙ୍କର ମୃତ୍ୟୁ ଘଟିଛି, ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାଇଘର ଥାନା ପୋଲିସ ଏ ନେଇ ଅପମୃତ୍ୟୁ ମାମଲା ରୁଜୁ। ବ୍ରେକ୍ ପରେ ସ୍ୱାଗତ। ଶ୍ରୀମନ୍ଦିର ରତ୍ନଭଣ୍ଡାରର ସ୍ଥିତି ଭଲ ନାହିଁ, ତା ଭିତରେ ବର୍ତ୍ତମାନ କେତେ ରତ୍ନ ରହିଛି ତାହା ଜଣାପଡ଼ୁନି। ଛାତ ଖରାପ, ଚୂନଖଣ୍ଡ ତଳେ ପଡ଼ିଛି, ଭିତରେ ଆର୍ଦ୍ରତା ଓ ସନ୍ତସନ୍ତିଆ ଯୋଗୁଁ ରତ୍ନଭଣ୍ଡାର ଦୁର୍ବଳ। ତେଣୁ ସ୍ଥିତି ଯାଞ୍ଚ କରିବାକୁ ଅନୁମତି ଦିଆଯାଉ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଛନ୍ତି ଏଏସ୍ଆଇ ଅଧୀକ୍ଷକ ଅରୁଣ ମଲ୍ଲିକ। ଚିଠିର ନକଲ ଆଇନ ବିଭାଗକୁ ପଠାଯାଇଥିଲେ ମଧ୍ୟ ମନ୍ତ୍ରୀ କହିଛନ୍ତି ତାହା ମିଳିନି। ସେପଟେ ପ୍ରଶ୍ନ ହେଉଛି, ରତ୍ନଭଣ୍ଡାର ଖୋଲିବାକୁ ପ୍ରଶାସନ ଡରୁଛି କି? ରତ୍ନଭଣ୍ଡାର ଖୋଲିବାକୁ ତତ୍ପରତା ଦେଖାଇଛି ଏଏସ୍ଆଇ। ରତ୍ନଭଣ୍ଡାର ଖୋଲି ସ୍ଥିତି ଅନୁଧ୍ୟାନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ଆଇନ ବିଭାଗକୁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଚିଠି ପରେ ଆରମ୍ଭ ହୋଇଛି ଚର୍ଚ୍ଚା। ଏବେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏଏସ୍ଆଇ ଚିଠିରେ ରତ୍ନଭଣ୍ଡାର ଖୋଲିବାର ଉଦ୍ଦେଶ୍ୟ କ'ଣ ସେ ନେଇ ତର୍ଜମା କରାଯିବ। ସେହି ପ୍ରସ୍ତାବ ଆଧାରରେ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ, ଆଉ ସରକାରଙ୍କ ଗ୍ରୀନ୍ ସିଗ୍ନାଲ ପରେ ଆରମ୍ଭ ହେବ ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା। ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର କହିଛନ୍ତି, ରତ୍ନ ଅଳଙ୍କାରର ସୁରକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ରତ୍ନଭଣ୍ଡାର ସ୍ଥିତି ଅସୁରକ୍ଷିତ ଥିବାରୁ ତାହାର ମରାମତି କରାଯାଉ, ଆଉ ଏ ନେଇ ସେବାୟତ ନିଯୋଗଙ୍କ ପରାମର୍ଶ ଏବଂ ଗଜପତିଙ୍କ ସହ ଆଲୋଚନା ପରେ ପଦକ୍ଷେପ ନିଆଯାଉ। ଚିଠିର ଉଦ୍ଦେଶ୍ୟ ଉପରେ ଅନୁଧ୍ୟାନ କରିସାରିଲା ପରେ ପରିଚାଳନା କମିଟି ବସିବ। ଲ ଡିପାର୍ଟମେଣ୍ଟ ଏକୁ ଆମକୁ ଅଧିକାର ଆମକୁ ଦେଲା ପରେ, ତାଙ୍କର ସବୁଜ ସଂକେତ ଦେଲା ପରେ, ତାପରେ ଆମେ ଖୋଲିବା, ନିରୀକ୍ଷଣ କରିବା, ଖୋଲିବା ଏବଂ ମରାମତି ଯଦି ଆବଶ୍ୟକତା ପଡ଼େ ସବୁ ଆଣିକି ଆମେ ଆଖି ଆଗରେ ରଖିକି ଯିବାକୁ ପଡ଼ିବ। ଲୋକଙ୍କ ମଧ୍ୟରେ ଉତ୍କଣ୍ଠା, ରତ୍ନଭଣ୍ଡାରରେ କ'ଣ ରହିଛି, କି କି ପ୍ରକାରର ଅଳଙ୍କାର, କେତେ ଓଜନର ଅଳଙ୍କାର, କେତେ ଟଙ୍କାର ଅଳଙ୍କାର, ଆଉ କେବେ ଖୋଲିବ ମହାପ୍ରଭୁଙ୍କ ଏହି ରତ୍ନଭଣ୍ଡାର? ପ୍ରଫେସର ସୁରେନ୍ଦ୍ରନାଥ ଦାସଙ୍କ ଲିଖିତ ପୁସ୍ତକ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଉଲ୍ଲେଖ ରହିଛି ଯେ ସତ୍ୟବାଦୀ ପ୍ରେସ୍ ଦ୍ୱାରା 1978 ମୁଦ୍ରିତ ରତ୍ନଭଣ୍ଡାର ତାଲିକା ଅନୁସାରେ ଭିତର ଭଣ୍ଡାରରେ 367 ପ୍ରକାରର ସୁନା ଅଳଙ୍କାରର ଓଜନ 4,364 ଭରି, ସେହିପରି 231 ପ୍ରକାରର ରୂପାଳଙ୍କାର ଏବଂ ପୂଜା ସାମଗ୍ରୀର ଓଜନ 14,878 ଭରି 6 ଅଣା। ସେହିପରି ବାହାର ଭଣ୍ଡାରରେ ଥିବା 79 ପ୍ରକାରର ସୁନା ଅଳଙ୍କାରର ଓଜନ 8,175 ଭରି ଏବଂ 39 ପ୍ରକାରର ରୂପା ସାମଗ୍ରୀର ଓଜନ 4,671 ଭରି।
आउ दैनंदिन नीति पूजा पई आठ प्रकार सृष्ट अलंकार ओजन 269 भरी एक अणा और 23 प्रकार रूपा सामग्री ओजन 2603 भरी आठ अणा। वर्तमान श्रीमंदिर समस्त स्वर्ण अलंकार आज दिन में भरी बा 10 ग्राम को 50,000 टंका दर से 12,838 भरी को 64,19,00,000 टंका एवं रूपा 22,153 भरी को रूपा केजी पिछा 58,500 टंका दर से 1,30,00,000 टंका अर्थात श्रीमंदिर रत्न भंडार समस्त अलंकार मूल्य 65 कोटी अधिक हेब। रत्न भंडार उपर दुर्वृत्तों लोलुप दृष्टि केवे कोलापहाड़ लोलुप दृष्टि तो केतले पुनी दिल्ली शासक लुटि नहीं श्रीमंदिर रत्नभंडार अमूल्य संपद। सेपटे ऐतिहासिकों मतरे श्रीमंदिर उपर आक्रमण कर रत्न भंडारों बहु मूल्यवान द्रव्य लुंठन हो 1358 दिल्ली बादशाह फिरोज तुगलक रत्न भंडार लुट करते 1509 इस्माइल गाजी रत्न भंडार लुट कर बंग सुलतान राजवास को प्रदान करते 1568 कोलापहाड़ श्रीमंदिर में प्रवेश कर 52 कोटी भंडार लुंठन कर 1609-10 या भितरे राजपूत सेनापति किशुदास मारु जगन्नाथों दर्शन आल में रत्न भंडार लुट करते 1647 फतेह खाँ भूवंशर राजा नरसिंह देव को हत्या कर रत्न भंडार लुटी एवं जहाँ अच्छी तार नियमित जांच हो जस्टिस रघुवीर दास कमिशन रिपोर्ट सार्वजन नहेवा प्रशासन प्रति अंगुल निर्देश करुच्छे। भितर रत्नभंडार जो सिंधुक अच्छी रत्न अलंकार से समय से गुड़ाक बाहर काढ़ पड़ो बाहर काढ़ 1978 मसीह जो तालिका होता है इनभेन्टोरी होता से तालिका अनुसार मेल करा पड़ो मेल जी रत्न अलंकार सर्टेज है जी से रत्न ना तो सरकार बदलाम हम तेना डुप्लिकेट चाबी खोलू ना परिचालना कमिटी जो अच्छी प्रत्येक तीन वर्ष बदलू से परिचालना कमिटी सत्ता 87 मसीह आज पर्यंत गोटे थर डिमांड करनी जे एटा खोल बोली से देखत स्थित परीक्षा करूँ एवं रत्न भंडार गृह मरामती सहित रत्न भंडार गच्छित समस्त रत्न हिसाब सर्वसाधारण दबा एकांत जरूरी। भितर रत्नभंडार खोली रघुनाथ बेशपाई प्रस्तुति हेउ एवं सुना बेशपाई किछि सुना व्यवहार करने को विभिन्न महल रे दाबी हुई आसुची। भुवनेश्वर अजेश मल्लिक एवं पुरीरू कैमरामैन अमरेन्द्र मिश्रों अक्षय मिश्र न्यूज 18 ओडिया।